ଜୟ ମା କାଳିଜାଇ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଓଡ଼ିଶାର ସେହି ପବିତ୍ର ପୀଠକୁ ନେଇଯିବି, ଯାହା ନୀଳାମ୍ବୁ ଚିଲିକାର ମଝିରେ ଏକ ଛୋଟ ଦ୍ୱୀପରେ ଅବସ୍ଥିତ। ଏହା କେବଳ ଏକ ମନ୍ଦିର ନୁହେଁ, ବରଂ ଏକ କରୁଣ କାହାଣୀ ଓ ଅପାର ଭକ୍ତିର ପ୍ରତୀକ। କାହିଁକି ଚିଲିକାର ମାଝୀମାନେ ମାଙ୍କୁ ସ୍ମରଣ ନକରି ଡଙ୍ଗା ମେଲାନ୍ତି ନାହିଁ? କିଏ ଏହି ଯାଇ ଏବଂ କେମିତି ସେ ପାଲଟିଲେ ମା କାଳିଜାଇ? ଆସନ୍ତୁ ଜାଣିବା ଆଜିର ଏହି ବିଶେଷ ଭିଡ଼ିଓରେ। ବହୁ ବର୍ଷ ତଳର କଥା। ବାଣପୁର ଅଞ୍ଚଳରେ ରହୁଥିଲେ ଯାଇ ନାମକ ଏକ ସୁନ୍ଦରୀ ଏବଂ ଶାନ୍ତ ସ୍ୱଭାବର ଝିଅ। ଯାଇ ତାଙ୍କ ବାପାଙ୍କର ଅତି ପ୍ରିୟ ଥିଲେ। ଯାଇଙ୍କର ବିବାହ ସ୍ଥିର ହୋଇଥିଲା ଚିଲିକା ସେପାରିରେ ଥିବା ପାରିକୁଦ ଦ୍ୱୀପର ଜଣେ ଯୁବକଙ୍କ ସହ। ସେତେବେଳେ ଆଜି ଭଳି ପକ୍କା ରାସ୍ତା କିମ୍ବା ବଡ଼ ଜାହାଜ ନଥିଲା। ଡଙ୍ଗା ହିଁ ଥିଲା ଭରସା। ବିବାହ ଦିନ ଯାଇ ନୂଆ ଶାଢ଼ୀ ପିନ୍ଧି, ଗହଣା ପିନ୍ଧି, ମୁହଁରେ ଅଳ୍ପ ହସ ଏବଂ ଆଖିରେ ବାପଘର ଛାଡ଼ିବାର ଲୁହ ନେଇ ଡଙ୍ଗାରେ ବସିଲେ। ବାପା ମଧ୍ୟ ଝିଅକୁ ଶାଶୁଘର ଛାଡ଼ିବାକୁ ସାଙ୍ଗରେ ବାହାରିଲେ। ଚିଲିକାର ଶାନ୍ତ ନୀଳ ଜଳରାଶି ଉପରେ ଡଙ୍ଗାଟି ଆଗକୁ ବଢ଼ୁଥିଲା। କିନ୍ତୁ କିଏ ଜାଣିଥିଲା, ସେହି ଶାନ୍ତ ଜଳରାଶି ଭିତରେ ଏକ ଭୟଙ୍କର ଝଡ଼ ଲୁଚି ରହିଛି। ସଂଘର୍ଷ ଏବଂ ମାଙ୍କ ଆବିର୍ଭାବ। ଡଙ୍ଗାଟି ଯେତେବେଳେ ଘଣ୍ଟଶିଳା ପାହାଡ଼ ପାଖାପାଖି ପହଞ୍ଚିଲା, ହଠାତ୍ ପ୍ରକୃତିର ରୂପ ବଦଳିଗଲା। କଳାହାଣ୍ଡିଆ ମେଘ ଘୋଟି ଆସିଲା ଏବଂ ପ୍ରଳୟଙ୍କରୀ ଝଡ଼ ପବନ ମାଡ଼ି ଆସିଲା। ଚିଲିକାର ଲହଡ଼ି ଡଙ୍ଗାକୁ ବୁଡ଼ାଇ ଦେବାକୁ ଚେଷ୍ଟା କଲା। ନବବଧୂ ବେଶରେ ଥିବା ଯାଇ ଭୟରେ ବାପାଙ୍କୁ କୁଣ୍ଢାଇ ଧରିଲେ। କିନ୍ତୁ ନିଷ୍ଠୁର ପବନର ଏକ ଜୋରଦାର ଧକ୍କାରେ ଡଙ୍ଗାଟି ଓଲଟି ପଡ଼ିଲା। କିଛି ସମୟ ପରେ ଝଡ଼ ଶାନ୍ତ ହେଲା। ମାଝି ଏବଂ ଯାଇଙ୍କ ବାପା ଜୀବିତ ଥିଲେ, କିନ୍ତୁ ଯାଇ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ବାପା ପାଗଳଙ୍କ ଭଳି ଚିଲିକାର ପ୍ରତିଟି କୂଳରେ ଝିଅକୁ ଖୋଜିଲେ, କିନ୍ତୁ କେବଳ ଯାଇଙ୍କ କାନ୍ଦଣାର ପ୍ରତିଧ୍ୱନି ସେହି ପାହାଡ଼ରେ ଶୁଣାଗଲା। ଲୋକକଥା ଅନୁଯାୟୀ, ଯାଇ ସେହି ଦ୍ୱୀପରେ ବିଲୀନ ହୋଇଗଲେ ଏବଂ ମା ଆଦ୍ୟାଶକ୍ତିଙ୍କ ଅଂଶରେ ପରିଣତ ହେଲେ। ସେହିଦିନଠାରୁ ସେଠାରେ ଯାଇ ମା କାଳିଜାଇ ଭାବେ ପୂଜା ପାଇଲେ। ଆଜି ବି ବିଶ୍ୱାସ କରାଯାଏ କି ମା ସେହି ଦ୍ୱୀପରେ ରହି ପ୍ରତିଟି ଭକ୍ତ ଏବଂ ମାଝୀମାନଙ୍କୁ ସବୁ ବିପଦରୁ ରକ୍ଷା କରନ୍ତି। ମକର ସଂକ୍ରାନ୍ତିରେ ଏଠାରେ ବହୁତ ବଡ଼ ମେଳା ହୁଏ। ବନ୍ଧୁଗଣ, ଆପଣ ଯେବେ ବି ଚିଲିକା ଯାଉଛନ୍ତି, ମାଙ୍କ ଏହି କରୁଣ ତଥା ପବିତ୍ର କାହାଣୀକୁ ମନେ ପକାଇ ମାଙ୍କ ଦର୍ଶନ ନିଶ୍ଚୟ କରନ୍ତୁ। ଯଦି ମା କାଳିଜାଇଙ୍କ ଏହି କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମା କାଳିଜାଇ ଲେଖିବାକୁ ଭୁଲନ୍ତୁ ନାହିଁ। ଏମିତି ଆହୁରି ଅନେକ ରହସ୍ୟମୟ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।